ସମସ୍ତଙ୍କ ସ୍ୱପ୍ନର ସହର ମୁମ୍ବାଇ। ଏଠି ରହିବାକୁ କାହାର ବା ଇଚ୍ଛା ନଥାଏ। ହେଲେ ଏଠି ଏମିତି ଏକ ଜାଗା ଅଛି ଯେଉଁଠି ମାତ୍ର 2 କିଲୋମିଟର ଏରିଆରେ ରହୁଛନ୍ତି 10 ଲକ୍ଷ ଲୋକ। କଥାଟା ଟିକେ ଅଡୁଆରେ ପକାଉଛି ନା। ମହାରାଷ୍ଟ୍ର ମୁମ୍ବାଇ ସହରର ମଧ୍ୟ ଭାଗରେ ଥିବା ଏ ହେଉଛି ଧାରାଭି ଅଞ୍ଚଳ, ଯାହାକୁ ସାରା ବିଶ୍ୱର ସବୁଠୁ ବଡ଼ ବସ୍ତି ଅଞ୍ଚଳ ଭାବେ ବିବେଚନା କରାଯାଏ। ଏଠାକାର ଜନସଂଖ୍ୟା ଅନ୍ୟ ଦେଶର ଜନସଂଖ୍ୟାଠାରୁ ବି ଅଧିକ। କେବେ ଆରମ୍ଭ ହୋଇଥିଲା ଏହି ବସ୍ତି ଅଞ୍ଚଳ, କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଜାଣିବା। 1984ରେ ଧାରାଭି ଏକ ଦ୍ୱୀପ ଥିଲା। ଏଠାକାର ଲୋକମାନେ ମାଛ ଧରିବାର କାମ କରୁଥିଲେ। ହେଲେ ସମୟ ସହ ପ୍ରକୃତି ପରିବର୍ତ୍ତନ ହେବାରୁ ଏଠାକାର ପାଣି ଶୁଖିଗଲା। ଏହାପରେ ଲୋକମାନେ ଏଠାରେ ଘର କରି ରହିବାକୁ ଲାଗିଲେ। ଆରମ୍ଭରୁ ଯେଉଁମାନେ ଏଠାରେ ରହୁଥିଲେ ସେମାନେ ନିଜ ପାଇଁ ବଡ଼ ବଡ଼ ଘର କଲେ। ହେଲେ ଆସ୍ତେ ଆସ୍ତେ ଜନସଂଖ୍ୟା ବଢ଼ିବାରୁ ଘରର ଆକାର ଛୋଟ ହୋଇଗଲା। ତେବେ ଧାରାଭିକୁ ଏସିଆର ବଡ଼ ବସ୍ତି ଅଞ୍ଚଳ ଏଥିପାଇଁ କୁହାଯାଏ କାରଣ ଏଠାକାର ଜନସଂଖ୍ୟା ଅଧିକ। ଯଦି ଏରିଆ ଅନୁସାରେ ଦେଖିବା ତାହେଲେ ମେକ୍ସିକୋର ନେଜା ଚାଲକୋ, ଇତିଜା ଏବଂ କରାଚିର ଓରାଙ୍ଗି ବସ୍ତି ପରେ ଏସିଆର ଦ୍ୱିତୀୟ ଏବଂ ଦୁନିଆର ତୃତୀୟ ବଡ଼ ବସ୍ତି ଅଞ୍ଚଳ ହେଉଛି ଧାରାଭି। ପାଖାପାଖି 2 କିଲୋମିଟର ପରିବ୍ୟାପ୍ତ ଏହି ଅଞ୍ଚଳ ମୁମ୍ବାଇର 2 ରେଳ ଲାଇନ୍ ମଧ୍ୟରେ ରହିଛି ଏବଂ ମୁମ୍ବାଇର ମଧ୍ୟ ଭାଗରେ ଥିବା ଏହି ବସ୍ତିକୁ ଚାରିପଟୁ ମାହିମ, ବାନ୍ଦ୍ରା, ସିଓଣ୍ଡ ଏବଂ ମାଟୁଙ୍ଗା ଭଳି ଫେମସ୍ ସହର ଏହାକୁ ଘେରି ରହିଛି। ଧାରାଭିର ଲୋକସଂଖ୍ୟା କେତେ ତାହା ସଠିକ୍ ଭାବେ କହିବା କଷ୍ଟକର। ହେଲେ ଜନଗଣନା ଅନୁସାରେ ଏହି ବସ୍ତିରେ 10 ଲକ୍ଷରୁ ଅଧିକ ଲୋକ ବସବାସ କରୁଛନ୍ତି। ଏଠି ରହୁଥିବା ଲୋକମାନଙ୍କ ମଧ୍ୟରେ 63% ହିନ୍ଦୁ, 30% ମୁସଲିମ, 6% ଇସାଇ ଏବଂ 1% ଅନ୍ୟ ଧର୍ମର ଲୋକ ଅଛନ୍ତି। ତେବେ ଏଠି କହି ରଖୁଛୁ, ଏହା ବସ୍ତି ଅଞ୍ଚଳ ହେବା ସତ୍ତ୍ୱେ ବି ଏଠାକାର ଲୋକମାନଙ୍କ ପାଖରେ ଟ୍ୟାଲେଣ୍ଟର ଅଭାବ ନାହିଁ। 2016ରେ ଏଠାକାରେ ରହୁଥିବା 12-14 ବର୍ଷର କେତେକ ଝିଅ ମିଶି 3 ଅଲଗା ଅଲଗା ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଆପ୍ କରି ସମସ୍ତଙ୍କୁ ଚକିତ କରିଥିଲେ, ଯେଉଁଥିରେ ପ୍ରଥମଟି ଥିଲା ପଢ଼ାଇ ହେ ମେରା ହକ୍। ଏହା ଏକ ଲର୍ଣ୍ଣିଂ ଆପ୍ଲିକେସନ୍ ଥିଲା। ଦ୍ୱିତୀୟ ଆପ୍ଲିକେସନ୍ ହେଲା ଓମେନ୍ ଫାଇଟ୍ ବ୍ୟାକ୍, ଯାହା ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। ଏବଂ ତୃତୀୟ ଆପ୍ଲିକେସନ୍ ଥିଲା ପାନି ହେ ଜୀବନ। ଏହି ଆପ୍ ମାଧ୍ୟମରେ ଏଠାରେ ଥିବା ଲୋକମାନଙ୍କ ପାଣିକୁ ନେଇ ସମସ୍ୟା ଉପରେ ସମାଧାନ ପାଇଁ ତିଆରି କରାଯାଇଥିଲା। ଏହାସହ ଧାରାଭିକୁ ଭାରତର ସବୁଠୁ ଶିକ୍ଷିତ ବସ୍ତି ଅଞ୍ଚଳ ମଧ୍ୟ କୁହାଯାଏ କାରଣ ଏଠାକାର ଲୋକ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏଠାକାର ସାକ୍ଷରତା ହାର 96%ରୁ ବି ଅଧିକ। ଧାରାଭିରେ କପଡ଼ା, ମାଟିପାତ୍ର, ଚମଡ଼ା ଏବଂ ଷ୍ଟିଲ୍ ବାସନ ତିଆରି କରିବାର 500ରୁ ଅଧିକ କମ୍ପାନୀ ରହିଛି। ଆଉ ସବୁଠୁ ଚକିତ କଲାଭଳି କଥା ହେଉଛି, ଏହି ବସ୍ତିରେ 15,000ରୁ ଅଧିକ କାରଖାନା ମାତ୍ର ଗୋଟିଏ ଲେଖାଏଁ ଘରେ ଚାଲୁଛି। ଆଉ ଏଥିରୁ ଉତ୍ପାଦିତ ସାମଗ୍ରୀ ଅଲଗା ଅଲଗା ଇ କମର୍ସ ୱେବସାଇଟ୍ରେ ଭାରତ ସମେତ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ବିକ୍ରି ହେଉଛି। ଏହି କାରଣରୁ ଧାରାଭିର ଆନୁଆଲ୍ ଇନକମ୍ ଆମେରିକାର ଡଲାର ଅନୁସାରେ 650 ମିଲିୟନରୁ 1 ବିଲିୟନ୍ ଡଲାର ପର୍ଯ୍ୟନ୍ତ ପହଞ୍ଚିଯାଏ। ଧାରାଭିରେ ରିସାଇକେଲିଂ କାମ ମଧ୍ୟ ବଡ଼ ଆକାରରେ ହୋଇଥାଏ। ଏହି ରିସାଇକେଲିଂକୁ ଧାରାଭିର ମୁଖ୍ୟ ଶିଳ୍ପ ମଧ୍ୟ କୁହାଯାଏ। ଧାରାଭିରେ ସାରା ଭାରତ ବର୍ଷରୁ ଆସୁଥିବା ପ୍ଲାଷ୍ଟିକକୁ ରିସାଇକେଲିଂ କରାଯାଇଥାଏ। କେବଳ ପ୍ଲାଷ୍ଟିକ ନୁହେଁ, ଏଠାରେ ଗ୍ଲାସ୍ ଏବଂ ମେଟାଲ ଭଳି ପଦାର୍ଥର ମଧ୍ୟ ରିସାଇକେଲ କରାଯାଏ। ସେହିପରି ଏଠାରେ ଧାରାଭି ରକ୍ସ ନାମକ ଏକ ଫେମସ୍ ଜଙ୍କ୍ ବ୍ୟାଣ୍ଡ ଅଛି। ଏହି ବ୍ୟାଣ୍ଡର ଏକ ବିଶେଷତ୍ୱ ହେଉଛି ଏମାନେ ସଙ୍ଗୀତ ତିଆରି କରିବା ପାଇଁ ଓରିଜିନାଲ ଇନ୍ଷ୍ଟ୍ରୁମେଣ୍ଟ ବଦଳରେ ପାଣି ଡବା, ବାଡ଼ି, କାଚ ବୋତଲ ଏବଂ ଧାତୁରେ ତିଆରି କିଛି ଜିନିଷର ବ୍ୟବହାର କରିଥାନ୍ତି, ଯେଉଁଥିପାଇଁ ଏହି ବ୍ୟାଣ୍ଡକୁ କ୍ରିଏଟିଭ୍ ଏବଂ ଟ୍ୟାଲେଣ୍ଟେଡ୍ ବ୍ୟାଣ୍ଡ ମଧ୍ୟ କୁହାଯାଏ। ସେହିପରି ଧାରାଭି କେବଳ ଭାରତ କିମ୍ବା ଏସିଆର ନୁହେଁ, ବରଂ ପୁରା ଦୁନିଆରେ ପ୍ରସିଦ୍ଧ କାରଣ ଭାରତ ବୁଲିବାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ଲିଷ୍ଟରେ ଧାରାଭି ସବୁଠୁ ଉପରେ ରହିଥାଏ। ଏଠାରେ ବିଦେଶୀଙ୍କୁ ଗାଇଡେଡ୍ ଟୁର୍ ମଧ୍ୟ ଦିଆଯାଇଥାଏ, ଫଳରେ ବିଦେଶୀମାନେ ଧାରାଭିକୁ ଭଲ ଭାବେ ଜାଣିପାରିବେ। ଧାରାଭିରେ ବଲିଉଡ଼ର ଅନେକ ସିନେମା ସୁଟିଂ ହୋଇଛି। 1992ରେ ଫେମସ୍ ରାଇଟର ଏବଂ ଡିରେକ୍ଟର ସୁଧୀର ମିଶ୍ର ନିଜର ଧାରାଭି ଫିଲ୍ମରେ ଏଠାକାର ବସ୍ତି ଅଞ୍ଚଳର ଲୋକଙ୍କ ଜୀବନଶୈଳୀକୁ ଭଲ ଭାବେ ପ୍ରଦର୍ଶିତ କରିଥିଲେ, ଯେଉଁଥିପାଇଁ ଏହି ଫିଲ୍ମ ନ୍ୟାସନାଲ ଆୱାର୍ଡ ଜିତିଥିଲା। ଏହାସହ ଓସ୍କାର ବିଜେତା ଫ୍ରମ୍ ସ୍ଲମ୍ ଡଗ୍ ମିଲେନିୟର ସିନେମା ମଧ୍ୟ ଧାରାଭିର ବସ୍ତି ଅଞ୍ଚଳରେ ସୁଟିଂ ହୋଇଥିଲା। ଏହି 2 ସିନେମାକୁ ଛାଡ଼ିଦେଲେ ଦିବାର, ସଲାମ ବମ୍ବେ,
ଫରିନ୍ଦା, ଭୂତନାଥ ରିଟର୍ଣ୍ଣସ୍, ଆମିର ଏବଂ ଗଲି ବୟ ଭଳି ଏମିତି ଅନେକ ଫିଲ୍ମ ସୁଟିଂ ମଧ୍ୟ ଧାରାବିରେ ହୋଇଥିଲା। ସେହିପରି ବଲିଉଡ୍ରେ ଅଭିନୟ କରୁଥିବା ସବୁଠୁ ଅଧିକ ଜୁନିୟର କଳାକାର ଧାରାବିରୁ ହିଁ ଥାନ୍ତି, ଯେଉଁଥିପାଇଁ ଧାରାବି ଏବଂ ବଲିଉଡ୍ର ସମ୍ପର୍କ ଅତ୍ୟନ୍ତ ନିବିଡ଼। ତେବେ ଦୁନିଆର ସବୁଠୁ ବଡ଼ ଜନସଂଖ୍ୟା ଥିବା ବସ୍ତି ବିଷୟରେ ତ ଆପଣମାନେ ଜାଣିଲେ, ଆଗକୁ ଏମିତି ଭଲ ଭଲ ସ୍ଥାନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।